ବିଜେପିର ନେତୃତ୍ୱ ନେଇଥିବା କଟକ ବାରବାଟୀର ବିଶ୍ୱଜିତ ମହାନ୍ତି ଆଜି 28 ନମ୍ବର ୱାର୍ଡରେ ଏଲ୍ପିଜି ଗ୍ୟାସ୍ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ଏଥିରେ 60 ଜଣ ପରିବାରକୁ ଗ୍ୟାସ୍ ବଣ୍ଟନ କରାଯାଇଥିଲା। ଉକ୍ତ ସଭାରେ କାଳୀପ୍ରସାଦ ମହାନ୍ତି, ଲଲାଟେନ୍ଦୁ ବଡ଼ୁ, ବିଜୟ ଦଳାଇ, ସୁନୀଲ ଦୁବେଦୀ, ସ୍ମୃତିରଞ୍ଜନ ମିଶ୍ର, ଆନନ୍ଦ ଦାସ, କ୍ଷେତିଶ ଜଗତୀ, ବିଷ୍ଣୁ ଦାସ, ସୁରେଶ ମହାନ୍ତି ଓ ବିଜେପିର କର୍ମକର୍ତ୍ତା ଯୋଗ ଦେଇଥିଲେ। କେଉଁଠି ଆଉ କେତେ ଲୋକଙ୍କୁ ଉଜାଲା ବାଣ୍ଟିଲେ? କଟକ ମହାନଗର ନିଗମ 28 ନମ୍ବର ୱାର୍ଡ ଆଇନକ୍ସ ନିକଟରେ କଟକ ସହରର ପ୍ରାଣକେନ୍ଦ୍ର ଥିବା ରଘୁନାଥଜୀ ମନ୍ଦିର ସମ୍ମୁଖରେ 60ରୁ ଉର୍ଦ୍ଧ୍ୱ ପରିବାରକୁ ଉଜ୍ଜ୍ୱଳା ଜରିଆରେ ଆଜି ଗ୍ୟାସ୍ ଯୋଗାଇ ଦିଆଯାଇଛି ବିଶ୍ୱଜିତ ମହାନ୍ତିଙ୍କ ନେତୃତ୍ୱ। କାଳୀପ୍ରସାଦ ମହାନ୍ତି, ଆଜି କେତେ ପରିବାରକୁ ଉଜ୍ଜ୍ୱଳା ବଣ୍ଟନ କରାଗଲା? ଆଜି କଟକ ମହାନଗର ନିଗମର 28 ନମ୍ବର ୱାର୍ଡରେ କଟକ ବାରବାଟୀ ବିଜେପି ନେତା ବିଶ୍ୱଜିତ ମହାନ୍ତିଙ୍କ ଆହ୍ୱାନରେ ଆଜି 60ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଉଜ୍ଜ୍ୱଳା ଗ୍ୟାସ୍ ବଣ୍ଟନ କରାଗଲା। କଟକରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ପଞ୍ଚାୟତରେ କଳିଙ୍ଗ ସେନା ତରଫରୁ କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ କର୍ମୀମାନଙ୍କୁ ବ୍ୟାଟ୍ ଚିହ୍ନରେ ଭୋଟ୍ ଦେବା ପାଇଁ ଆହ୍ୱାନ ଦେଇଥିଲେ। ଉକ୍ତ ସଭାରେ ସଭାପତି ହେମନ୍ତ ରଥ, ସୁରେଶ ନାୟକ, ଜୟନ୍ତ ଦାସ, ଭଗବାନ ପ୍ରଧାନ, ଅଜୟ ଜେନା ଓ କଳିଙ୍ଗ ସେନାର କର୍ମୀମାନେ ଉପସ୍ଥିତ ଥିଲେ। ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଶାଳଗାଁ ପଞ୍ଚାୟତ କାଟଣୀଠାରେ ଏକ କର୍ମୀ ସମ୍ମିଳନୀ କଳିଙ୍ଗ ସେନାର ଅନୁଷ୍ଠିତ ହୋଇଥିଲା। ଏଥିରେ ତ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ ଏବଂ ତାଙ୍କୁ ଶପଥ ପାଠ କରାଗଲା ଯେ ବ୍ୟାଟ୍ ଚିହ୍ନରେ ଆଗାମୀ ନିର୍ବାଚନରେ ବ୍ୟାଟ୍ ଚିହ୍ନରେ ଭୋଟ୍ ଦେବା ପାଇଁ। ଏବଂ ଏଠିକାର ଯାହା ପରିସ୍ଥିତି, ପାଣି ନାହିଁ, ସ୍କୁଲରେ ମଧ୍ୟ ଠିକ୍ ଭାବରେ ପାଠ ପଢ଼ା ଯାଉନି, ସ୍କୁଲ ମଧ୍ୟ ଠିକ୍ ନାହିଁ, 3 କିଲୋମିଟର ପିଲା ଚାଲିକରି ଯାଉଛନ୍ତି, ରାସ୍ତାଘାଟ ମଧ୍ୟ ସେଇ ଅବସ୍ଥାରେ ଅଛି। ତେଣୁ ଦୀର୍ଘ ଦିନ ହେଲା ବିଜେଡ଼ି ଶାସନ କରୁଛି, କଂଗ୍ରେସ ବିଧାୟକ ଏଠି ଅଛନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି। ଯାହା ଲୋକମାନେ ଏଠି କମ୍ପ୍ଲେନ୍ କରୁଥିଲେ, ପାଣି ଟିକେ ଯେଉଁଟାକି ଅଧିକାର ଅଛି, ଗୋଟେ ମାନବିକ ଅଧିକାର, ଏଇଟା ଲୋକଙ୍କର ପାଣି ପିଇବାର ଗୋଟେ ଅଧିକାର ଅଛି, ସମ୍ବିଧାନ ତାଙ୍କୁ ଦେଇଛି ସେ ଅଧିକାର, ସେ ପାଣି ମଧ୍ୟ ପିଇବାକୁ ମିଳୁନି। ତେଣୁ ଏଭଳି ଅବସ୍ଥାରେ ଏଇ ଅଞ୍ଚଳରେ କ'ଣ ଉନ୍ନତି ହେଇଛି ତାହା ସାଧାରଣ ଜନତା ବିଚାର କରନ୍ତୁ। ଏବଂ ବାରମ୍ବାର ଯଦି ଗୋଟିଏ ଲୋକକୁ ଭୋଟ୍ ଦିଆଯାଏ, ଗୋଟିଏ ଦଳକୁ ମଧ୍ୟ ଭୋଟ୍ ଦିଆଯାଏ, ତାହେଲେ ନିର୍ବାଚନ ଜିତିଲା ପରେ ସିଏ କୌଣସି କାର୍ଯ୍ୟ କରିବ ନାହିଁ। ତେଣୁକରି ଲୋକ ଏକ ପରିବର୍ତ୍ତନ କରନ୍ତୁ, ନୂଆ ଲୋକଙ୍କୁ ଭୋଟ୍ ଦିଅନ୍ତୁ। ଆପଣ ଯଦି କ୍ଷମତାକୁ ଆସିବେ କ'ଣ ସବୁ କରିବେ ସୁବିଧା କରିବେ ଲୋକଙ୍କର? ଲୋକଙ୍କର ସୁବିଧା କାହିଁ କରାଯିବ? ଲୋକଙ୍କର ଅଧିକାର ଅଛି ସୁବିଧା କରିବା ପାଇଁ, ସେଥିପାଇଁ ସେ ଟିକସ ଦେଉଛନ୍ତି, ତାଙ୍କର ହକ୍ ଅଛି, ସେମାନେ କହିକିରି କରିବେ ତାଙ୍କର କାମ, ସବୁ କାମ ସେ ତାଙ୍କର କରିବେ। ଏବଂ ସେଥିପାଇଁ ମଧ୍ୟ ଅର୍ଥ ଯୋଜନା ପ୍ରସ୍ତୁତ ହୋଇଛି, ଅର୍ଥ ଅଛି ମଧ୍ୟ, ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଛି, ଲୋକଙ୍କ ପାଖରେ ସେ ଖବରଟା ପହଞ୍ଚାଉ ନାହାନ୍ତି ଆମର ତଥାକଥିତ ରାଜନୈତିକ ଦଳର ନେତାମାନେ। ତେଣୁ ଲୋକମାନେ ଜାଣିପାରୁନାହାନ୍ତି ପ୍ରଥମ କାମ ହେଲା କ'ଣ କ'ଣ ତାଙ୍କ ପାଇଁ କାମ ହେବ, ସେ କଥା ମୁଁ ଲୋକମାନଙ୍କୁ କହିବି। ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ତରଫରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ହୋଇଥିବା ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ଯବାନଙ୍କ ପରିବାରକୁ ଅସମ୍ମାନ କରିଥିବା ବିଷୟକୁ ନେଇ କଂଗ୍ରେସର ଶତାଧିକ କର୍ମୀ ସାମିଲ ହୋଇ ରାଜରାସ୍ତାକୁ ଓହ୍ଲାଇଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ କିଛିଦିନ ତଳେ କଟକ ନିଆଳୀ ରତନପୁରର ଶହୀଦ ହୋଇଥିବା ବୀର ଯବାନ ମନୋଜ ବେହେରାଙ୍କ ଘରକୁ ଯାଇ ଅସମ୍ମାନ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ଆଜି କଂଗ୍ରେସ ପକ୍ଷରୁ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସର ଶତାଧିକ କର୍ମୀ ରାଜରାସ୍ତାରେ ନାରାବାଜି କରିବା ସହ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ କୁଶ ପୁତଳିକା ଦାହ କରିଥିଲେ ଏବଂ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଦାବି କରିଛନ୍ତି। ଆଜି ଆମେ ଏନ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ତରଫରୁ ଅତିଥ ପ୍ରତିବାଦ ସଭା କରୁଛୁ, ଏଥିଲାଗି ଯେ କଟକ ବାରବାଟୀ ବିଧାୟକ ପୁଲୱାମାର ଶହୀଦ ଘରକେ ଯାଇକରି ଯେନ୍ ହିସାବରେ ତାଙ୍କୁ ଦୁର୍ବ୍ୟବହାର କରିଛନ୍, ସେଟା ଅତି ଲଜ୍ଜାଜନକ କଥା।
ସେ କଥାଟା ଖାଲି ଆମର ଓଡ଼ିଶା କି ଭାରତରେ ରହିକରି ନାଇଁନ, ସେଇଟା ଆମର ଦୁଶ୍ମନ ରାଜ୍ୟ, ଆମର ପାରମ୍ପରିକ ଶତ୍ରୁ ପାକିସ୍ତାନ ବି ସେ ଉପରେ ଆମକୁ ତାଚଲ୍ୟ କଲାନ, ସେଟା ମୁଁ ଆରୁ ଲଜ୍ଜାଜନକ କଥା କିଛି ନେଇସି ବୋଲି ମୁଁ ଭାବୁଛେ। ଆଉ ସେଇ ବିଧାୟକର ଗିରଫ ଦାବିରେ ଆଜି ଆମେ ଆନ୍ଦୋଳନ କରିଛୁ। ଆଗାମୀ ଦିନରେ ଯଦି ଆମର ନ୍ୟାଯ୍ୟ ଦାବିକେ ଶୁଣାନି ଯାଏ ତାହେଲେ ଇ ଆନ୍ଦୋଳନ ତୀବ୍ରତର ରୂପ ନେବା, ଆଉ ଏଥିଲାଗି ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ପ୍ରଶାସନ ଦାୟୀ ରହିବେ। ବଲାଙ୍ଗୀରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ। କନ୍ଧମାଳ ଜିଲ୍ଲା କନୁଆ ଗାଁ କଞ୍ଝା ମେଣ୍ଡିର ଜନବିକାଶ ସମ୍ମୁଖରେ ଏକ ଅଭାବନୀୟ ଦୁର୍ଘଟଣା ଘଟିଛି। ଏକ ଘରୋଇ ବସ୍ ଫୁଲବାଣୀଠାରୁ ମୁନିଗୁଡ଼ା ଅଭିମୁଖେ ଯାଉଥିବା ବେଳେ ପାସେଞ୍ଜର ଓହ୍ଲାଇବା କାରଣରୁ ବସ୍ଟି ଠିଆ ହୋଇଥିବା ବେଳେ ସାରଙ୍ଗଠାରୁ ବାଲିଗୁଡ଼ା ଅଭିମୁଖେ ମାରୁତି ସ୍ୱିଫ୍ଟ ଡିଜାୟାର OD33E0603 ନମ୍ବର ଗାଡ଼ି ବସ୍ଟିକୁ ଓଭରଟେକ୍ କରିବା ସମୟରେ ବିପରୀତ ଦିଗରୁ ଦ୍ରୁତ ଗାଡ଼ିରେ ଆସୁଥିବା କାର୍ ସହ ମୁହାଁମୁହିଁ ହେବା ଫଳରେ ସାରଙ୍ଗଠାରୁ ଯେଉଁ କାର୍ ବାଲିଗୁଡ଼ା ଅଭିମୁଖେ ଯାଉଥିଲା ସେଠାରେ 4 ଜଣ ଯାତ୍ରୀ ଥିଲେ। ସେମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ସେଠାକାର ସ୍ଥାନୀୟ ଲୋକେ ଏବଂ ଥାନା ଅଧିକାରୀ ଚନ୍ଦ୍ରମଣି ସିଂ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ଆହତକାରୀଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାକୁ ନେଇ ଚିକିତ୍ସିତ କରାଇଥିଲେ। ବିପରୀତ ପଟୁ ଆସୁଥିବା କାର୍ OD07533355 ହଣ୍ଡାଇ ଏକ୍ସେଣ୍ଟ ବାଲିଗୁଡ଼ାଠାରୁ ରାଇକିଆ ଅଭିମୁଖେ ଯାଉଥିବା କାର୍ ଡ୍ରାଇଭର ସଞ୍ଜୀବ ପାତ୍ର ନିଜର ଭାରସାମ୍ୟ ହରାଇ ସାମ୍ନା ପଟୁ ପିଟି ଦେଇଥିଲେ ଓ ସେଠାରେ ଯେଉଁ ବରାଳି ଦେବୀ ଯାତ୍ରୀବାହୀ ବସ୍ ଠିଆ ହୋଇଥିଲା ସେହି ବସ୍ ସାମ୍ନାରେ ମଧ୍ୟ ପିଟି ହୋଇଥିଲେ। କାର୍ ଡ୍ରାଇଭର ସଞ୍ଜୀବ ପାତ୍ର ମାଦକ ଅବସ୍ଥାରେ ଗାଡ଼ି ଚଲାଇଥିବାରୁ ଏପରି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ମୁଁ ଦେଖୁଛି ମୋ ଉପରେ ଚଢ଼ିଗଲା ଭାଇ ନା। ଆପଣ କେଉଁଠି କେଉଁଠି ଯାଉଥିଲେ, କେଉଁ ଜାଗାରେ ବାଲିଗୁଡ଼ା ଆସୁଥିଲୁ, କେମିତି କ'ଣ ଦୁର୍ଘଟଣା? ମୁଁ ଥାନାକୁ ଜଷ୍ଟ ରଖିଥିଲି, ରଖିକି ବାନ୍ତି କରାତେ ବାହାରିଲି ସେଇଠୁ। ତୁ ଦିନ ଗାଡ଼ି ସ୍ପିଡ 15 କି 20 ଅଛି, ପୁରା ଧୀରେ ଧୀରେ ଯାଉଛି, ବସ୍ଟା ଯାଉଛି, ମୁଁ ଲେଫ୍ଟରେ ସାଇଡ୍ କାଟୁଥିଲି। ଚଢ଼ିଗଲା ମୋ ଉପରେ, ଶଳା ମୁଁ ଦେଖୁଛି ମୋ ଉପରେ ଚଢ଼ିଗଲା, ମୁଁ ଲେଫ୍ଟକୁ କାଟିଦେଇ ସେଠି। ଆପଣ ଘର କରୁଛ? ସାରଙ୍ଗଡ଼ ଘର ଲେଫ୍ଟରୁ କାଟିଦେଇଥାନ୍ତି, ବସ୍ଟା ଅଛି ଲେଫ୍ଟରେ, ଆଉ ଉପାୟ ନାହିଁ କିଛି ନାହିଁ। ଘଟଣାସ୍ଥଳରେ କେନୁଆ ଗାଁ IIC ଚନ୍ଦ୍ରମଣି ସିଂ 3 ଗାଡ଼ି ଜବତ କରିଛନ୍ତି ଏବଂ ଏହି ଦୁର୍ଘଟଣାର ତଦନ୍ତ ଚଳାଇଛନ୍ତି। ଆଜ୍ଞା।
ମୁଁ ଦେଖୁଛି ମୋ ଉପରେ ଚଢ଼ିଗଲା ଭାଇ ନା। ଆପଣ କେଉଁଠି ଯାଉଥିଲେ, କେଉଁ ଜାଗାରେ? ବାଲିଗୁଡ଼ା ଯାଉଥିଲୁ। କେମିତି କ'ଣ ଦୁର୍ଘଟଣା ହେଲା? ମୁଁ ଥାନାକୁ ଜଷ୍ଟ ରଖିଥିଲି, ରଖିକି ଯିଏ ବାନ୍ତି କଲା ଯେ ବାହାରିଲି ସେଇଠୁ। ଦୁଇ ଦିନ ଗାଡ଼ି ସ୍ପିଡ 15-20 ଅଛି, ପୁରା ଧୀରେ ଧୀରେ ଯାଉଛି। ବସ୍ଟା ଯାଉଛି, ମୁଁ ଲେଫ୍ଟରେ ସାଇଡ୍ କାଟୁଥିଲି ହେଲା। ଚଢ଼ିଗଲା ମୋ ଉପରେ ଶଳା, ମୁଁ ଦେଖୁଛି ମୋ ଉପରେ ଚଢ଼ିଗଲା। ମୁଁ ଲେଫ୍ଟକୁ କାଟିଲି ସେଠି। ଆପଣ ଘର କେଉଁଠି? ସାରଙ୍ଗଡ଼ ଘର। ଲେଫ୍ଟରୁ କାଟି ଦେଇଥାନ୍ତି, ବସ୍ଟା ଅଛି ଲେଫ୍ଟରେ, ଉପାୟ ନାହିଁ କିଛି। କେନୁଆ ଗାଁରୁ ଅରୁଣ କୁମାର ଦିଗାଲଙ୍କ ସହ କନ୍ଧମାଳରୁ ମିହିର କାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।